ତ ପିଲାମାନେ ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ ଫାଇଣ୍ଡ ଦ ଇନଭର୍ସ ଅଫ୍ ମାଟ୍ରିକ୍ସ, ଯେଉଁଟାକି ଅର୍ଡ଼ର ଟୁର ବାଇ ୟୁଜିଂ ଏଲିମେଣ୍ଟାରୀ ଅପରେସନ୍ସ। ତ ବର୍ତ୍ତମାନ ଦେଖିବା ଗୋଟେ ସ୍କୋୟାର ମାଟ୍ରିକ୍ସ ଯାହାର ଅର୍ଡ଼ର 3 ତାହାର ଇନଭର୍ସ କିଭଳି ବାହାର କରାଯିବ। ଦେଖ ପିଲାମାନେ, ଏଠି ଆମେ କିଭଳି ଗୋଟେ ସ୍କୋୟାର ମାଟ୍ରିକ୍ସ ଅଫ୍ ଅର୍ଡ଼ର 3ର ଇନଭର୍ସ କିଭଳି ବାହାର କରିବା। ଦେଖ, ପ୍ରଥମେ ତୁମେ ଡିସାଇଡ଼ କରିବ ଏଟାକୁ କେଉଁ ଅପରେସନ୍ ୟୁଜ୍ କରିବ। ତୁମକୁ ଯେଉଁଟା ଭଲ ଲାଗୁଛି ସେଇ ଅପରେସନ୍, ତୁମେ ଯେଉଁ ଲାଗୁଛି ତୁମକୁ ପରଫେକ୍ଟ ଲାଗୁଛି ଯେ ତୁମେ ଏଇ ଅପରେସନ୍ରେ କରିପାରିବ ସେଇ ଅପରେସନ୍କୁ ୟୁଜ୍ କରିବ, ମନେ ରଖ। ଆଉ ଥରେ ଯଦି ଚୁଜ୍ କଲ ରୁ ଅପରେସନ୍, ସେଥିରେ କଲମ୍ ଅପରେସନ୍ ବିଲକୁଲ ୟୁଜ୍ କରିପାରିବ ନାହିଁ। ଆଚ୍ଛା, ତ ଦେଖ ଏଠି ମୁଁ ତାକୁ ରୋ ଅପରେସନ୍ ଦ୍ୱାରା ସଲ୍ଭ କରୁଛି। ତାହେଲେ ରୋ ଅପରେସନ୍ର କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ଟାକୁ ଆମକୁ ଲେଖିବାକୁ ପଡ଼ିବ। ଆଚ୍ଛା, ଏ ଇଜ୍ ଇକ୍ୱାଲ୍ ଟୁ ଆଇ ଏ, ବୁଝୁଛି ଏଇଟା ହେଉଛି ରୋ ଅପରେସନ୍ର କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ସ। ତାପରେ ଟୁ ମାଇନସ୍ ଥ୍ରୀ, ଥ୍ରୀ ଟୁ ଟୁ, ଥ୍ରୀ ଥ୍ରୀ ମାଇନସ୍ ଟୁ ଟୁ, ତାପରେ ୱାନ୍ ଜିରୋ ଜିରୋ ଜିରୋ, ୱାନ୍ ଜିରୋ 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 ୱାନ୍, ତାପରେ ଏ। ଆଚ୍ଛା, ତାପରେ ଦେଖିଲ ଏଇଟା ହେଉଛି ମେନ୍ ଡାଇଗୋନାଲ୍ ଏଲିମେଣ୍ଟସ୍। ତ ଏଇଠି ପ୍ରଥମେ ଯିବା, ଏଇଟାକୁ ଆମେ ୱାନ୍ ବନେଇବା। ଦେଖିବା ଏଇଟାରୁ ଅନ୍ୟ କୌଣସି ରୋକୁ ମାଇନସ୍ କଲେ କିମ୍ବା ଆଡ଼ିସନ୍ କଲେ ଏଇଟା ୱାନ୍ ହୋଇପାରୁଛି କି। ତାହେଲେ ତୁମେ ଏହାକୁ ୱାନ୍ କରିବ, ନଚେତ୍ ଯଦି ଏମିତି କୌଣସି ଅପସନ୍ ତୁମ ପାଖରେ ନାହିଁ ତାହେଲେ ଡାଇରେକ୍ଟ ଡିଭାଇଡ଼ କରିବ ବା ମଲ୍ଟିପ୍ଲାଏ କରିବ ୱାନ୍ ବାଇ ଟୁ ରୁ ୱାନ୍ରେ, ବୁଝୁଛି ଏଠି ଯାହା ଥିବ। କ'ଣ କହିଲି, ଆଉ ଟିକେ ନଜର କର, ଏଠି ମନେକର ଏଇଠି ଏଲିମେଣ୍ଟ ଯାହା ଥାଉ ନା କାହିଁକି ମୋତେ ୱାନ୍ ବନେଇବାକୁ ପଡ଼ିବ। ଯଦି ମୋ ପାଖରେ ଅନ୍ୟ କୌଣସି ଗୋଟେ ଅପସନ୍ ଅଛି ଯେ ଏଇ ରୋ ମାନଙ୍କ ଦ୍ୱାରା ଏଇ ରୋ ୟାଠାରୁ ମାଇନସ୍ କରିବି କିମ୍ବା ଆଡ଼ିସନ୍ କରିବି ଏଇଟା ୱାନ୍ ହୋଇପାରିବ କି, ତାପରେ ଦେଖିବି। କିମ୍ବା ଏଇ ରୋ 3 ଦ୍ୱାରା ଏଇଟାକୁ ୱାନ୍ କରିପାରିବି କି ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କରିକି, ଯଦି ଅପସନ୍ ମୋ ପାଖରେ ଅଛି। ପ୍ଲାନ୍ ବୁଝୁଛି କ'ଣ କହିଲି, ଏଇ ରୋ ୱାନ୍ର ଏଲିମେଣ୍ଟଟାକୁ ଅନ୍ୟ କୌଣସି ରୋକୁ ମୁଁ ୟାଠାରୁ ମାଇନସ୍ କରିବି କିମ୍ବା ଆଡ଼ିସନ୍ କରିକି ଆକୁ ୱାନ୍ ବନେଇ ପାରିବି କି, ଏଭଳିଆ ଅପସନ୍ ମୋ ପାଖରେ ଅଛି କି। ଯଦି ଥିବ ତାହେଲେ ୟୁଜ୍ କରିବ, ଯଦି କୌଣସି ଅପସନ୍ ନାହିଁ ତ ଏଠି ଯେଉଁ ଏଲିମେଣ୍ଟଟା ଥିବ ଡାଟ ସେତିକି କ'ଣ କରିବ ଡିଭାଇଡ଼ କରିଦେବ କିମ୍ବା ୱାନ୍ ବାଇ ସେତିକି ମଲ୍ଟିପ୍ଲାଏ କରିଦେବ, ଅଟୋମେଟିକ୍ ଏଇଟା ୱାନ୍ ହୋଇଯିବ ଆଉ। ଆଚ୍ଛା, ତାହେଲେ ଦେଖ ଏଇଠି ମୁଁ କ'ଣ କରିବି ନା, ଏଇଠି ମୋ ପାଖରେ ଅପସନ୍ ଅଛି, ମୁଁ ଡାଇରେକ୍ଟ ଏଇଠି ୱାନ୍ ବାଇ ଟୁ ମଲ୍ଟିପ୍ଲାଏ ନ କରିକି ମୁଁ ମୋ ପାଖରେ ଅପସନ୍ ଅଛି, ମୁଁ ଏଠି ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ କହିଲ, ୱାନ୍ ବାଇ ଟୁ ଇ ତ ୱାନ୍ ହୋଇଯିବ, ଇ ଟିକେ ଲେନ୍ଦି ହୋଇଯିବ, ଡିଫିକଲ୍ଟ ହୋଇଯିବ, ଫ୍ରାକ୍ସନ୍ ପଳେଇ ଆସିବ, ବୁଝୁଛି। ଆଚ୍ଛା, ସେଥିଲାଗି ତ ଏଠି ମୁଁ ଆର୍ ୱାନ୍ଟାକୁ ଚେଞ୍ଜ କରିବି, କିଭଳି ଦେଖ ଆର୍ ୱାନ୍ ମାଇନସ୍ ଆର୍ 3, ବୁଝିହେଉଛି ପିଲାମାନେ, ଏଇଟାରୁ ଏଇଟାକୁ ମାଇନସ୍ କଲେ ଏଇଠି ମୋତେ କ'ଣ ପଳେଇ ଆସିବ, ଗୋଟେ ମାଇନସ୍ ୱାନ୍ ଆସିବ, ତ ତାକୁ ମୁଁ ୱାନ୍ କରିପାରିବି। ଆଚ୍ଛା, ତାହେଲେ ଦେଖ ୟୁଜ୍ କର, ଟୁ ମାଇନସ୍ 3 ଦ୍ୟାଟ୍ ଇଜ୍ ମାଇନସ୍ ୱାନ୍, ଏଇଟା ମାଇନସ୍ 3, ଏଇଟା ମାଇନସ୍ 3। ଆଚ୍ଛା, ଇଏ କେତେ ହୋଇଯିବ, ଇଏ ଏଠୁ ମାଇନସ୍ ହେଲେ ପ୍ଲସ୍ 2 ହୋଇଯିବ, ଦ୍ୟାଟ୍ ଇଜ୍ ମାଇନସ୍ ୱାନ୍, 3 ମାଇନସ୍ 2 ଇଏ ୱାନ୍। ଆଚ୍ଛା, ଆଉ କିଛି ଚେଞ୍ଜ ହେଉନି, ଟୁ ଟୁ 3 ଏଇଟା 3 ଇଏ ଅଛି ମାଇନସ୍ 2 2। ଆଚ୍ଛା, ଏଇଠି ଆପ୍ଲାଏ କର, ଏଇଠି ଆର୍ ୱାନ୍, ଏଇଟାରୁ ଏଇଟା ମାଇନସ୍ କର, ୱାନ୍ ଜିରୋ ଏଇଟା ମାଇନସ୍ ୱାନ୍, ଏଇଟା ଜିରୋ ୱାନ୍ ଜିରୋ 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 ୱାନ୍। ଆଚ୍ଛା, ଆରାମସେ କରିବ ପାଠ, ବଢ଼ିଆ ପାଠ ଇଏ, ଆଉ ଏ ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ନିହାତି ଆସିବ। ତାପରେ ଦେଖିବା ଏଇଟାକୁ ପିଲାମାନେ ୱାନ୍ କରିବାକୁ ପଡ଼ିବ, ତ ଏଠି ଆମେ କ'ଣ କରିବା ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆର୍ ୱାନ୍ଟାକୁ ମୁଁ ଚେଞ୍ଜ କରିବି। ଏଇଟାକୁ ପ୍ରପର୍ଟି ପିଲାମାନେ, ଏଇଟା ହେଉଛି ଏଲିମେଣ୍ଟେଡ଼ ଅପରେସନ୍ର ସେକେଣ୍ଡ ପ୍ରପର୍ଟି, ମାଇନସ୍ ୱାନ୍ ଆର୍ ୱାନ୍, ଏଠି ୱାନ୍ ହୋଇଗଲା, ଏ ବି ୱାନ୍ ହୋଇଗଲା, ଏ ମାଇନସ୍ ୱାନ୍ ହୋଇଗଲା, ଟୁ ଟୁ 3 3 ମାଇନସ୍ ଟୁ ଟୁ
is equal to r1 re minus 1 multiply karbi e minus 1 0 1 0 1 0 0 0 1 acha tapare eta eta bole likhi chalo tapare pila mane e to 1 hoigala ya sahaj re eta ko 0 banebo eta ko bi 0 banebo ta dekho r2 ta ko mu आ आर 3 रो ए एलिमेंट को 0 बनेबे आर 2 रो ए एलिमेंट को 0 बनेबे या साच रे नुनो यदि एटा को मु 0 बनेबे ए 3 2 मल्टीप्लाई करके यदि मु ए 3 माइनस कर देबे बस ए 0 हो गला ए 3 ने 3 मल्टीप्लाई करके यदि ए 3 माइनस कर देबे ए भी 0 हो जइबो से करो आर 2 माइनस 2 आर 1 एंड आर 3 टा को चेंज करबे एटा पले आर 3 R3 minus 3R1 अच्छा तापरे चेंज करो R1 तो भी चेंज होनी 1 1 minus 1 R2 चेंज हो छे अच्छा E3 2 मल्टीप्लाई करके E3 माइनस करबो ये 0 E3 2 मल्टीप्लाई करबो E3 माइनस करबो ये भी 0 E3 2 मल्टीप्लाई करले माइनस 2 हो जइबो E3 माइनस करबे ये 5 हि जीवो तापर एटिका स थर्ड रो को एटे 3 मल्टीप्लाई करबि एथरो माइनस करबि ये 0 हि जीवो एते 3 मल्टीप्लाई करबि मल्टीप्लाई करले 3 हि जीवो अच्छा एथरो माइनस करबि माइनस 2 माइनस 3 दैट इज माइनस 5 एथरे 3 मल्टीप्लाई करबि माइनस 3 हि जीवो माइनस 3 पुनि एथरो माइनस करबि ताले ये 5 हि जीवो पिला माने केयरफुल आपको करबो नले पाठ बहुत सहज पाठ बहुत सहज ता परे ए ठीक आसीबा एठी पटे कोन हिची माइनस 1 0 1 आ तो चेंज करबी अच्छा एठी 2 मल्टीप्लाई करबी माइनस 2 हो गला एथुर माइनस करबी एथुर माइनस करले कोन हिजबो ए 2 हो गला एथरे 2 मल्टीप्लाई करबी किछि बेकार ए थ्री टू मल्टीप्लाई करबी ए थ्री माइनस करबी ये माइनस टू हो गला तापर ए थ्री थ्री मल्टीप्लाई करबी ए थ्री माइनस करबी ये थ्री हो जइबो ए थ्री थ्री मल्टीप्लाई बोले जीरो तो आ कोनटा लिखबी ए थ्री थ्री मल्टीप्लाई करबी ए थ्री माइनस करबी 1 माइनस 3 दैट इज माइनस 2 अच्छा पिला माने अच्छा तापरे पिला माने देखो एठी कोन हिची तो एठी तो 0 रह गेला एठी मते 1 करिया पडिवो अच्छा ताले कोन करबी ए रोटा जदी एठी के जिबो हारी ताले बढ़िया हो ना कि ताले r2 आ r3 मधे मु इंटरचेंज करबी r2 इंटरचेंज को ए सिंबल होला देखि लिखिबो आर 3 मधे मु इंटरचेंज करबी अच्छा अप्लाई कर देलो पिला माने 1 1 माइनस 1 अच्छा 0 माइनस 5 5 तापर 0 0 5 इज इक्वल टू एठी भी अप्लाई करो माइनस 1 0 1 अच्छा 3 0 माइनस 2 2 1 माइनस 2 तापर एटा को लिख लेके चलो तापर देख लो पिले माने कोन करबी मु ना एटा को 1 बनिया को पड़िबो तो एठी माइनस 1/5 जति मु r2 रे मल्टीप्लाई करे ता एटा मोर 1 हे जइबो ताले ऑपरेशन यूज करो r2 टा को चेंज करबी माइनस 1/5 r2 बुझो जिला माने अच्छा 1 1 माइनस 1 एठी 0 एठी 1 एठी माइनस 1 एठी 0 0 5 अच्छा केवल r2 रे ही अप्लाई हला तापर एठी देखलो माइनस 1 0 1 r2 रे अप्लाई करबी ए माइनस 3/5 लाने फल रे देखो पाठ बहुत सहज एठी 0 एटा इज 2/5 अच्छा ये तो किछ चेंज होवर नहीं
ପାଠ ବହୁତ ସହଜ ଏଇ 6 ମାର୍କ ଏଇ ଟାଇପ୍ର କୋଶ୍ଚିନ୍ ନିହାତି ଆସିବ ଏକ୍ଜାମ୍ରେ। ତାପରେ ଇଏ ତ ୱାନ୍ ହେଇଗଲା, ଏଇଟାକୁ ଜିରୋ ବନେଇବି ଏହା ସାହାଯ୍ୟରେ। ଆଚ୍ଛା ମୁଁ କ'ଣ କରିବି, ଯଦି ଏଇଥିରୁ ଏଇଟାକୁ ଜିରୋ ବନେଇବି ନା, ଏଇଥିରୁ ଏଇଟାକୁ ମାଇନସ୍ କରିଦେବି, ତାମାନେ ଆର୍ ୱାନ୍ଟାକୁ ମୁଁ ଚେଞ୍ଜ କରିବି, ଆର୍ ୱାନ୍ ମାଇନସ୍ ଆର୍ ଟୁ ବୁଝୁଛି। ମେନ୍ ଟାଇପ୍ର ଏଲିମେଣ୍ଟ ୱାନ୍ ହେଇଯାଇଛି ନା, ଏଇଟା ଏଇଟା ମୋର ଟାର୍ଗେଟ୍ ଅଛି, ୱାନ୍ ହେଇଯାଇଛି। ଏହା ସାହାଯ୍ୟରେ ମୁଁ ଏଇଟାକୁ ଜିରୋ ବନେଇବି, ତା ଏଇଟାକୁ ଚେଞ୍ଜ କରିବି, ଆର୍ ୱାନ୍ ଦଶ ମାନ ଅଛି, ଡାଇରେକ୍ଟ ମାଇନସ୍ କରିଦେବି। ଆଚ୍ଛା ଆପ୍ଲାଏ କର, ଏଇଟାରୁ ଏଇଟା ମାଇନସ୍ ହେବ, ଇଏ ୱାନ୍, ଏଇଟା ମାଇନସ୍ କଲେ ଅଛି, ଇଏ ଜିରୋ ହେଇଯିବ, ଇଏ ମାଇନସ୍ ୱାନ୍, ଏ ପୁଣିଟା ମାଇନସ୍ ହେବ, ପ୍ଲସ୍ ହେଇଯିବ, ଇଏ ବି ଜିରୋ ହେଇଯିବ, ଆର୍ ସହଜ ହେଇଗଲା ତ। ଆଚ୍ଛା ତାପରେ ଆର୍ ଟୁ ଯାହା ଅଛି ଲେଖିଦିଅ, ଜିରୋ ୱାନ୍ ମାଇନସ୍ ୱାନ୍ ଜିରୋ ଜିରୋ ଫାଇଭ। ତାପରେ ଏଠି ଆର୍ ୱାନ୍ ଚେଞ୍ଜ ହେବ, ଇଏ ମାଇନସ୍ ୱାନ୍, ଇଏ ପ୍ଲସ୍ ଥ୍ରୀ ବାଇ ଫାଇଭ୍, ମାଇନସ୍ ହେଲେ ପ୍ଲସ୍ ହେଇଯିବ, ଇଏ ଜିରୋ, ଇଏ ୱାନ୍ ମାଇନସ୍ ଟୁ ବାଇ ଫାଇଭ୍, ଇଏ ମାଇନସ୍ ଥ୍ରୀ ବାଇ ଫାଇଭ୍, ଇଏ ଜିରୋ, ଯାହା ସେ ଲେଖିଦେବା ଏଠି, ଆଉ ତ କୌଣସି ରୋଜ୍ ଚେଞ୍ଜ ହେଉନି, ଟୁ ୱାନ୍ ମାଇନସ୍ ଟୁ। ଏ ତାପରେ ଆଉ ଟିକେ ସଲ୍ଭ କରିଦେବା ନା କି, ଯେଉଁ ଫ୍ରାକ୍ସନ୍ ଫ୍ରାକ୍ସନ୍ ହେଇଗଲା, ୱାନ୍ ଜିରୋ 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 ୱାନ୍ ମାଇନସ୍ ୱାନ୍ ଜିରୋ ଜିରୋ ଫାଇଭ୍, ଯାହା ଅଛି ପିଲାମାନେ ମୁଁ ଲେଖିଦେଉଛି। ଆଚ୍ଛା ଏଇଠି ଦେଖିଲ ମାଇନସ୍ ଫାଇଭ୍ ପ୍ଲସ୍ ଥ୍ରୀ, ତ ମାଇନସ୍ ଟୁ ବାଇ ଫାଇଭ୍। ତାପରେ ଏଇଟା ଜିରୋ, ଏଇଟା ଫାଇଭ୍ ମାଇନସ୍ ଟୁ, ଦ୍ୟାଟ୍ ଇଜ୍ ଥ୍ରୀ ବାଇ ଫାଇଭ୍, ଏ ମାଇନସ୍ ଥ୍ରୀ ବାଇ ଫାଇଭ୍ ଜିରୋ, ଟୁ ବାଇ ଫାଇଭ୍ ଏ ଟୁ ୱାନ୍ ମାଇନସ୍ ଟୁ। ଆଚ୍ଛା ପିଲାମାନେ ବୁଝି ହେଉଛି। ଆଚ୍ଛା ତାପରେ ତାପରେ କ'ଣ କରିବା ଦେଖ, ତାପରେ ଏଇଠି କ'ଣ କରିବି ନା, ଏପଟକୁ ଉଠିବା ଦରକାର ନାହିଁ, ଏଇଟାକୁ ନଜର କରିବ। ଆଚ୍ଛା ଏଇଠି କ'ଣ କରିବି ନା, ଏଇଟାକୁ ୱାନ୍ ବନେଇବାକୁ ପଡ଼ିବ, ତ ୱାନ୍ ବାଇ ଫାଇଭ୍ ମୁଁ ଆର୍ ଥ୍ରୀରେ ମଲ୍ଟିପ୍ଲାଏ କରିଦେବି, ଆର୍ ଥ୍ରୀରେ ଚେଞ୍ଜ କରିବି, ୱାନ୍ ବାଇ ଫାଇଭ୍ ଆର୍ ଥ୍ରୀ। ଆଚ୍ଛା ଆପ୍ଲାଏ କର, ଆର୍ ଥ୍ରୀଟାକୁ ଚେଞ୍ଜ କରିବି, ୱାନ୍ ଜିରୋ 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 ୱାନ୍ ମାଇନସ୍ ୱାନ୍ ଇଏ ଜିରୋ ଜିରୋ ୱାନ୍। ଆଚ୍ଛା ଇଏ ହେଇଗଲା ନା କି, ଇଜ୍ ଇକ୍ୱାଲ୍ ଟୁ, ତାପରେ ମାଇନସ୍ ଟୁ ବାଇ ଫାଇଭ୍ ଜିରୋ, ଥ୍ରୀ ବାଇ ଫାଇଭ୍, ଆର୍ ଥ୍ରୀ ଚେଞ୍ଜ କରୁଛି ମୁଁ, ମାଇନସ୍ ଥ୍ରୀ ବାଇ ଫାଇଭ୍ ଏ ଥ୍ରୀ ପିଲାମାନେ ଜିରୋ, ଟୁ ବାଇ ଫାଇଭ୍, ଆଚ୍ଛା ୱାନ୍ ବାଇ ଫାଇଭ୍ ଡିଭାଇଡ଼ କରିବି, ଟୁ ବାଇ ଫାଇଭ୍ ଇ ୱାନ୍ ବାଇ ଫାଇଭ୍ ମାଇନସ୍ ଟୁ ବାଇ ଫାଇଭ୍। ଏ ଆଚ୍ଛା ତାପରେ ଦେଖ ଟିକେ ଦେଖିଲେ ପିଲାମାନେ ଏଇଠି ଏ ତ ୱାନ୍ କନଫର୍ମ ହେଇଗଲା, ତ ଏଇଟାକୁ ମୋତେ କ'ଣ କରିବାକୁ ପଡ଼ିବ ନା, ଏଇଟାକୁ ମୋତେ ଜିରୋ ବନେଇବାକୁ ପଡ଼ିବ, ଇଏ ତ ଜିରୋ ହେଇଯାଇଛି, ଇଏ ତ ଜିରୋ ହେଇଯାଇଛି। ଆଚ୍ଛା ତାହେଲେ ବର୍ତ୍ତମାନ ମୁଁ ଆର୍ ଟୁଟାକୁ ଚେଞ୍ଜ କରିବି, ଆର୍ ଟୁଟାକୁ ଚେଞ୍ଜ କରିବି, ଯଦି ଆର୍ ଟୁ ପ୍ଲସ୍ ଆର୍ ଥ୍ରୀ କରିଦିଏ ବାସ୍ ଇ ଜିରୋ ହେଇଯିବ ଆଉ। ଆଚ୍ଛା ଆପ୍ଲାଏ କର, ୱାନ୍ ଜିରୋ ଜିରୋ, ଆଚ୍ଛା ଆର୍ ଟୁ ଚେଞ୍ଜ ହେବ ଜିରୋ, ଇଏ ୱାନ୍ ଇଏ ପିଲାମାନେ ଜିରୋ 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 ୱାନ୍। ଆଚ୍ଛା ଇଏ ପିଲାମାନେ ହେଇଗଲା ୟୁନିଟ୍ ମ୍ୟାଟ୍ରିକ୍ସ। ଏଇଠି ଆପ୍ଲାଏ କର, ମାଇନସ୍ ଟୁ ବାଇ ଫାଇଭ୍ ଜିରୋ, ଥ୍ରୀ ବାଇ ଫାଇଭ୍, ଏଇଠି ଆପ୍ଲାଏ କର, ଏଇଟାକୁ ମିଶାଇ ଦିଅ, ମାଇନସ୍ ଥ୍ରୀ ବାଇ ଫାଇଭ୍ ପ୍ଲସ୍ ଟୁ ବାଇ ଫାଇଭ୍, ଦ୍ୟାଟ୍ ଇଜ୍ ମାଇନସ୍ ୱାନ୍ ବାଇ ଫାଇଭ୍, ଇଏ ୱାନ୍ ବାଇ ଫାଇଭ୍ ଇଏ ଜିରୋ, ଆଉ ଯାହା ସେ ଲେଖିଦିଅ, ଟୁ ବାଇ ଫାଇଭ୍ ୱାନ୍ ବାଇ ଫାଇଭ୍ ପିଲାମାନେ ଏଇଟା ଟୁ, ଇ ମାଇନସ୍ ଟୁ ବାଇ ଫାଇଭ୍। ଆଚ୍ଛା ପିଲାମାନେ ଇଏ ବର୍ତ୍ତମାନ ହେଇଗଲା, ଏଇଟା ହେଲା ଏର ଇନଭର୍ସ,
पाठ बहुत सहज धीरे स्थिर कर ये बढ़िया पाठ ये टाइप क्वेश्चन एग्जाम निहाती आसो ताल देख ला एर इनवर्स यापर मु कही पी मैंने तो आम जो लेफ्ट साइड यूनिट मैट्रिक्स आगे कनभर्ट कले जदि कौन इन वन रो और मोर रो ऑल एलिमेंट्स आर जीरो ही जीवे से केस रे ए मैट्रिक्स रो इनवर्स एक्जिस्ट करिबो नाही बुझु पी मैंने लेफ्ट हैंड साइड रे मु ए भलिया ऑपरेशन यूज करू करू जदि वन रो और मोर रो ऑफ ऑल एलिमेंट्स आर जीरो देन इन दैट केस इनवर्स ऑफ मैट्रिक्स वुड बी डज नॉट एक्जिस्ट देख लिख दि माइनस टू बै फाइव जीरो थ्री बै फाइव माइनस वन बै फाइव वन बै फाइव जीरो टू बै फाइव वन बै फाइव माइनस टू बै फाइव पे मैंने तुम्हें आपको चेक कर पार इटा तुम आंसरटा करेक्ट ना कर दरकार ना कि निजे जानापी भेरीफाए करने चेक कर पार कि ना जब तुम्हें ए इनवर्स मल्टीप्लाई कर आपको ए साथ तो निहाती गोटे आईडेट मैट्रिक्स मिल जाव थर्ड अर्डर बुझे तो तुम चेक कर पार चेक फॉर योर आंसर इज करेक्ट ओके स्टूडेंट्स तो रखुच नेक्स्ट क्लास आम पढ़ा अलग गोटे एग्जाम्पल नहीं कि अच्छा मुझा कर बुझी पार आदि भिडियो भल लगे तो स्टूडेंट्स लाइक कर डाउट कौन है सांगे सांगे जनइब ओके स्टूडेंट्स।